ମୁଁ ଡକ୍ଟର ଶିବପ୍ରସନ୍ନ ପାଟି, ଆପଣମାନଙ୍କର ଉଦ୍ଦେଶ୍ୟରେ ଆଜି PGT ଏବଂ ନନ୍ ଗଭର୍ଣ୍ଣମେଣ୍ଟ ଏଡ଼େଡ଼୍ କଲେଜର ଯେଉଁ ଲେକ୍ଚରସିପ୍ ପାଇଁ SSB ପରୀକ୍ଷା ବାହାରୁଛି ତା ପାଇଁ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ଉଦ୍ଦେଶ୍ୟରେ ଓଡ଼ିଶା ଇତିହାସର ବଛା ବଛା ଗୁରୁତ୍ୱପୂର୍ଣ୍ଣ 20 ଗୋଟି ପ୍ରଶ୍ନ ଉତ୍ତର ମୁଁ ଏହି ଭିଡ଼ିଓରେ ଆଲୋଚନା କରିବି। ଯାହା ଗୁରୁତ୍ୱ ଭାବୁଛି ତାହା ମୁଁ ଆପଣଙ୍କ ପାଇଁ ଆଲୋଚନା କରୁଛି। ଆମର ଟେଷ୍ଟ ସିରିଜ କଣ୍ଟିନ୍ୟୁ ଚାଲିଅଛି, ଆପଣମାନେ କଣ୍ଟିନ୍ୟୁ ସବୁ ଟେଷ୍ଟ ସିରିଜ ମଧ୍ୟ ଦେଖିବେ, ଫୁଲ୍ ଟେଷ୍ଟ ସିରିଜ ମଧ୍ୟ ମୁଁ କରିବି, ନେଟ୍ ପାଇଁ ମଧ୍ୟ ପ୍ରଶ୍ନ ଉତ୍ତର କରିବି। ଚାଲନ୍ତୁ ଆମେ ଆଜି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିବା। ପ୍ରଥମ ପ୍ରଶ୍ନ ଉତ୍ତର କ'ଣ ଅଛି? ହୁ ବିଲଙ୍ଗସ୍ ଟୁ ଦ ଥାର୍ଡ ଜେନେରେସନ୍ ଇନ୍ ଦ ଲାଇନ୍ ଅଫ୍ ମହାମେଘ ବାହାନ। ମହାମେଘ ବାହାନ ଯେଉଁ ଲାଇନ୍ ବା ଯେଉଁ ଗୋତ୍ରର କିଏ ହେଉଛନ୍ତି ତୃତୀୟ ଜେନେରେସନ୍? ମହାମେଘ ବାହାନ, ଖାରବେଳ, ଚେତରାଜ, ବିନ୍ଦୁସାର। ତ ପିଲାମାନେ ଏକର ଉତ୍ତର ହେବ ବି ଖାରବେଳ। ଆର ଅର୍ଥ ହେଲା ପିଲାମାନେ, ମହାମେଘ ବାହାନ ଯେଉଁ ରାଜବଂଶ ପ୍ରତିଷ୍ଠା ହୋଇଥିଲା, ଚେଦି ରାଜବଂଶର ମହାମେଘ ବାହାନ ଉପାଧିରେ ଯେଉଁ ବଂଶଟି ଚାଲିଥିଲା ତାର ତୃତୀୟ ରାଜା କିଏ? ସମସ୍ତେ ଜାଣିଛେ ପ୍ରସିଦ୍ଧ ରାଜା ଖାରବେଳ, ଯିଏକି 13 ବର୍ଷ ଶାସନ ତାଙ୍କର ପ୍ରସିଦ୍ଧ। ହାତୀଗୁମ୍ଫା ଶିଳାଲେଖରୁ ଆମକୁ ସେ ବିବରଣୀ ମିଳୁଛି, ଯାହାକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲିଖିତ ଆକାରର ବିବରଣୀ। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର ପ୍ରଶ୍ନ, ଇନ୍ ହ୍ୱିଚ୍ ଇୟର୍ ଓଲ୍ଡ ଖାରବେଳ ବିକେମ୍ ମହାରାଜା। ଇନ୍ ହ୍ୱିଚ୍ ଇୟର୍ ଓଲ୍ଡ ଖାରବେଳ ବିକେମ୍ ମହାରାଜା, ବା ଏ ପ୍ରଶ୍ନଟିକୁ ଆମେ ବୁଝିପାରିବୁ, ହ୍ୱେନ୍ ଖାରବେଳ ମହାରାଜା ହାଉ ମେନି ଇୟର୍ ଓଲ୍ଡ, ଏମିତି ମଧ୍ୟ ପଚାରି ଦେଇପାରେ ଯେ ଖାରବେଳ ମହାରାଜା ହେବା ସମୟରେ ତାଙ୍କୁ 7 ବର୍ଷ ବୟସ ହୋଇଥିଲା? 20 ବର୍ଷ, 24 ବର୍ଷ, 30 ବର୍ଷ, 40 ବର୍ଷ? ତ ପିଲାମାନେ 2ର ଉତ୍ତରଟା ହେବ ବି 24 ବର୍ଷ ବୟସ। 24 ବର୍ଷ ବୟସରେ ଖାରବେଳ ରାଜା ହୋଇଥିଲେ ବା ରାଜା ଅଭିଷେକ ହୋଇଥିଲା, 2 ନମ୍ବରର ଉତ୍ତର। ତାପରେ ଦେଖିବା 3 ନମ୍ବର, 3 ନମ୍ବର ପ୍ରଶ୍ନ କ'ଣ କହୁଛି? ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇୟର୍ ଶିଶୁ ବାଳଗଡ଼ କଳିଙ୍ଗ ନଗରୀ ଏକ୍ଜାବିଟେଡ୍। ପିଲାମାନେ ଯେଉଁ କଳିଙ୍ଗ ନଗରୀ ଥିଲା ଖାରବେଳଙ୍କର ଶାସନ ସମୟର, ବର୍ତ୍ତମାନର ସେଇଟା ହେଉଛି ଶିଶୁପାଳଗଡ଼, ତାକୁ ଖୋଜିକରି ବାହାର କରାଯାଇଛି। ଖାରବେଳଙ୍କ ସମୟର ରାଜଧାନୀ କଳିଙ୍ଗ ନଗରୀ ବୋଲି ଅନୁମାନ କରାଯାଉଛି। ସେଇଟା କେଉଁ ବର୍ଷରେ ଖୋଜିକି ବାହାର କରାଯାଇଥିଲା? 1945, 1947, 1948, 1950? ତ ପିଲାମାନେ 3ର ଉତ୍ତରଟା ହେବ ସି, 1948 ମସିହାରେ ଶିଶୁପାଳଗଡ଼କୁ ଆବିଷ୍କାର କରାଯାଇଛି, ତାହାକୁ ଖାରବେଳଙ୍କ ସମୟର କଳିଙ୍ଗ ନଗରୀ ରାଜଧାନୀ ବୋଲି ମଧ୍ୟ ଧାର୍ଯ୍ୟ କରାଯାଇଛି। ତାପରେ ଦେଖିବେ ପିଲାମାନେ ଆମେ 4 ନମ୍ବର ପ୍ରଶ୍ନ, ଇନ୍ ହ୍ୱିଚ୍ ରୁଲିଙ୍ଗ ଇୟର୍ ଖାରବେଳ ରିନୋଭେଟେଡ୍ ଦ ଏକ୍ୱେଡିକଟ୍। ଖାରବେଳ ତାଙ୍କର କେଉଁ ଶାସନ ସମୟରେ ଗୋଟେ ଜଳ ଉତ୍ସକୁ ରିନୋଭେଟ୍ କରିଥିଲେ? ଏକ୍ୱେଡିକଟ୍ ପିଲାମାନେ ଶବ୍ଦରେ କନଫ୍ୟୁଜ୍ ହେବେନି, ଯେଉଁଟାକି ଗୋଟିଏ କେନାଲକୁ ଖନନ କରିଥିଲେ ବୋଲି ଆମେ ପଢ଼ୁଛେ। ପ୍ରଶ୍ନଟା ଏମିତି କରିଦିଏ ପରୀକ୍ଷାରେ, ଗୋଟେ କନଫ୍ୟୁଜ୍ ୱାର୍ଡ଼ଟି ଦେଇଦିଏ, ତଥାପି ଆମେ ଏକୁଆରୁ ମାନ ଧରିନେବା। ତ କେଉଁ ବର୍ଷ ଖାରବେଳ ତାଙ୍କର ଶାସନ ସମୟରେ ଗୋଟିଏ ଜଳ ଉତ୍ସ ବା କେନାଲକୁ ଖନନ କରିଥିଲେ? 2ତୀୟ ବର୍ଷ, 3ତୀୟ ବର୍ଷ, 4ତୃତୀୟ ବର୍ଷ, 5ମ ବର୍ଷ? 4 ନମ୍ବରର ଉତ୍ତରଟା ହେଉ ପିଲାମାନେ ଡି, ଖାରବେଳ ତାଙ୍କର 5ମ ନମ୍ବର ବର୍ଷ ଶାସନରେ ଯେଉଁ ନନ୍ଦରାଜାଙ୍କର ପୁରୁଣା 300 ବର୍ଷ ତଳର ସମୟର ଗୋଟିଏ କେନାଳ ଖନନ କରାଯାଇଥିଲା, ତାକୁ ପୁଣି ସେ ରିନୋଭେଟ୍ କରିଥିଲେ ଜଳସେଚନ ଉଦ୍ଦେଶ୍ୟରେ। ତାପରେ ଦେଖିବା 5ନମ୍ବର ପ୍ରଶ୍ନ, ଖାରବେଳ ଷ୍ଟୋରୁମ୍ ଦ ସିଟି ଅଫ୍ ଆସିକା। ପିଲାମାନେ ଆସିକା ଷ୍ଟ୍ରିପ୍ଟା ଛାରଖାର କରିଦେଇଥିଲେ ସହରଟାକୁ, ଡ୍ୟୁରିଙ୍ଗ ହିଜ୍ ରୁଲିଂ ପିରିୟଡ୍, ସେ ଶାସନ କଲା ସମୟରେ। ଦ୍ୟାଟ୍ ଆସିକା ସିଟି ଅଣ୍ଡର ହ୍ୱିଚ୍ ଡାଇନାଷ୍ଟି, ଯେଉଁ ଆସିକା ସିଟିଟାକୁ ଖାରବେଳ ଶାସନ ସମୟରେ ଆକ୍ରମଣ କରିକି ଛାରଖାର କରିଦେଇଥିଲେ, ସେ ଆସିକା ସହରଟା କେଉଁ ରାଜବଂଶ ଅଧୀନରେ ଶାସିତ ହେଉଥିଲା? ଚୋଳ, ପାଣ୍ଡ୍ୟ, ସାତବାହନ, କେରଳପୁତ୍ର, ଏସବୁ ଯୋଗୁଁ ପିଲାମାନେ ଖାରବେଳ ପରାସ୍ତ କରିଛନ୍ତି ବା ଜୟ କରିଛନ୍ତି। ତ ଏଇଠି କିନ୍ତୁ 5ମର ଉତ୍ତରଟା ହେବ ପିଲାମାନେ ସି, ସାତବାହନମାନଙ୍କୁ ସେ ତାଙ୍କର 2ତୀୟ ବର୍ଷରେ ଆକ୍ରମଣ କରିଥିଲେ, ଆସିକା ସହରକୁ ଛାରଖାର କରିଥିଲେ। ତ 2ତୀୟ ବର୍ଷ ନ ଦେଇ
ଏଇଟି କେବଳ ଗୋଟେ ସହର ଉପରେ ପ୍ରଶ୍ନଟି ହେଇଛି କନଫ୍ୟୁଜ୍ କରିବା ପାଇଁ। ତଥାପି ଆପଣମାନେ ପ୍ରସ୍ତୁତ ରଖନ୍ତୁ, କିଛି ଅସୁବିଧା ହେବନି, ଆପଣ ସୁନିଶ୍ଚିତ ସଫଳ ହେବେ। ପ୍ରଶ୍ନକୁ ପ୍ରତିଟି ଏଙ୍ଗେଲରୁ, ଆଜି ଆମେ ଏମିତି ପ୍ରଶ୍ନ କରିଛେ, କାଲିକି ଏଇ ଆସିକା ସହରକୁ ନେଇ ଅନ୍ୟ କ'ଣ ଗୋଟେ ପ୍ରଶ୍ନ କରିବା, ପ୍ରଶ୍ନ ବିଭିନ୍ନ ଭେରାଇଟିର କରିବା, ଯେଉଁଟାକି ଆପଣମାନେ ଅଧିକ ଅଭ୍ୟସ୍ତ ହେବେ ଆଉ ସୁନିଶ୍ଚିତ ଆପଣମାନେ ଆପଣ ଲକ୍ଷ୍ୟ ହାସଲ କରିବେ। ତାପରେ ଦେଖିବା ଆମେ ଛଅ ନମ୍ବର ପ୍ରଶ୍ନ କ'ଣ କହିଲି, କାରୁବାକି ଦ ମଦର ଅଫ୍ ତିଭର ଇଜ୍ ନାଓ ଟୁ ଦ ହ୍ୱିଚ୍ ନମ୍ବର କୁଇନ୍ ଅଫ୍ ଅଶୋକା। ପିଲାମାନେ ଅଶୋକା ଆଉ କାରୁବାକିଙ୍କର ତ ଭଲ ପାଇବା କାହାଣୀକୁ ଆମେ ଜାଣିଛେ, ବା ଆମେ ତାକୁ କହୁଛେ ଯେ କଳିଙ୍ଗ ଯୁଦ୍ଧର ଯଦି ତତ୍କାଳ କାରଣ ହେଉଛି ଅଶୋକ ଆଉ କାରୁବାକିଙ୍କର ଏପିସୋଡ଼। କାରୁବାକିଙ୍କର ପୁତ୍ର ନାଁ ହେଉଛି ତିଭର ଦେବ। ପିଲାମାନେ ଏଇଟା କୁଇନ୍ସ ଏଡ଼ିଟ୍ରେ ଲେଖା ହେଇଛି, ପ୍ରମାଣ ବି ମିଳିଛି। କାରୁବାକି ହେଲି ଅଶୋକଙ୍କର ଗୋଟେ ସ୍ତ୍ରୀ ଥିଲେ, ରାଣୀ ଥିଲେ, ତାଙ୍କରି ପୁତ୍ର ତିଭର ଦେବ। ତ ସେ କେତେ ନମ୍ବର ରାଣୀ ଥିଲେ ଦେଖନ୍ତୁ, କେତେ ପ୍ରଶ୍ନ। ପିଲାମାନେ ଅଶୋକଙ୍କର ଚାରି ଗୋଟି ରାଣୀ ଥିଲେ, ସେଇଥିରୁ କାରୁକବି କେତେ ନମ୍ବର ପ୍ରଶ୍ନ ଏହା ପଚାରୁଛି। ମୋର ଅଶୋକଙ୍କର ଭିଡ଼ିଓ ଦେଖିନେବେ ଆପଣମାନେ, ଚାରି ଗୋଟି ରାଣୀର ନାଁ ମୁଁ ସମ୍ପୂର୍ଣ୍ଣ ମୋର ଭିଡ଼ିଓର, ସେଇଟା ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ଭିଡ଼ିଓ। ପିଲାମାନେ ଅଶୋକା ସାଉଣ୍ଡ ଟିକିଏ କମ୍ କ୍ଲିଅର୍ ଅଛି, ତଥାପି ଆପଣମାନେ ଦେଖିନେବେ, ତାହେଲେ ସମ୍ପୂର୍ଣ୍ଣ ବିବରଣୀ ଅଛି ଅଶୋକା ଆଉ କଳିଙ୍ଗ ଯୁଦ୍ଧ ଉପରେ। ତ କାରୁବାକି ହେଉଛନ୍ତି ପିଲାମାନେ ଅଶୋକଙ୍କର ଦ୍ୱିତୀୟ ରାଣୀ, ଦେଖନ୍ତୁ କେତେ ମଜା, ସେ ହେଉଛନ୍ତି ଦ୍ୱିତୀୟ ରାଣୀ। ଆହୁରି ବି ଅଛନ୍ତି ପିଲାମାନେ, ମୁଁ ଅନ୍ୟାନ୍ୟ ଭିଡ଼ିଓରେ ଆଲୋଚନା କରିବି, ପ୍ରଶ୍ନ ଉତ୍ତର ମୁଁ ଆପଣଙ୍କୁ ଏତେ ଡିଫାଇନ୍ କରିବି। ଚାଲନ୍ତୁ ଆମେ ଦେଖିବା ସାତ ନମ୍ବର ପ୍ରଶ୍ନ, ହ୍ୱିଚ୍ ଇନ୍ସ୍କ୍ରିପ୍ସନ୍ ଅଶୋକା ମେନ୍ସନ୍ ଏବାଉଟ୍ ଦ କଳିଙ୍ଗ ୱାର୍, କେଉଁ ଶିଳାଲେଖରେ ଅଶୋକ କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରିଛନ୍ତି। ଫାଷ୍ଟ ମେଜର୍ ରକ୍ ଏଡ଼ିଟ୍, ପ୍ରଥମ ମେଜର୍ ରକ୍ ଏଡ଼ିଟ୍, ସେଭେନ୍ଥ ପିଲାର ଏଡ଼ିଟ୍, ଫାଷ୍ଟ ପିଲାର ଏଡ଼ିଟ୍, ମେଜର୍ ରକ୍ ଏଡ଼ିଟ୍ 13। ଏଇଟା ସହଜ ହେଉ, ଆପଣମାନେ ଜାଣିଛନ୍ତି ସମସ୍ତେ, ତ୍ରୟୋଦଶ ଶିଳାଲେଖ ମେଜର୍ ରକ୍ ଏଡ଼ିଟ୍ 13ରେ ଅଶୋକ କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରିଛନ୍ତି। ସାତ ନମ୍ବରର ଉତ୍ତରଟା ହେବ ଡି। ତାହେଲେ ଦେଖିନେ ଆମେ ଆଠ, ହୁ ରୁଟ୍ ଜଗନ୍ନାଥ ବଲ୍ଲଭ ନାଟକମ୍, ଜଗନ୍ନାଥ ବଲ୍ଲଭ ନାଟକମ୍ଟା କିଏ ରଚନା କରିଛନ୍ତି, ଶ୍ରୀ ଚୈତନ୍ୟ, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ, ରାମାନନ୍ଦ ରାୟ। ତ ପିଲାମାନେ ଏଇଠି ଆଠର ଉତ୍ତରଟା ହେବ ରାମାନନ୍ଦ ରାୟ ରଚନା କରିଛନ୍ତି ଜଗନ୍ନାଥ ବଲ୍ଲଭ ନାଟକମ୍। କେଉଁ ବହିରେ କ'ଣ ଦେଇଛି, ଏଇଟା ତ୍ରିଅଥର୍ସ ବହିରୁ ମୁଁ ପ୍ରଶ୍ନ କରିଛି, ତ୍ରିଅଥର୍ସ ଯେଉଁ ଓଡ଼ିଶା ଇତିହାସ। ଆଜିର ସମସ୍ତ ପ୍ରଶ୍ନ ପିଲାମାନେ ମନେ ରଖନ୍ତୁ, ଆଜିର ଏଇ 20ଟି ପ୍ରଶ୍ନ ଉତ୍ତର, ବଛା ବଛା ପ୍ରଶ୍ନ ଉତ୍ତର, କେବଳ ତ୍ରିଅଥର୍ସ ପୁସ୍ତକ ଓଡ଼ିଶା ଇତିହାସରୁ ମୁଁ ଆଣିଅଛି, ଯେଉଁ ପୁସ୍ତକ କୋଶ୍ଚିନ୍ ପ୍ରାୟତଃ ବନେ ପିଲାମାନେ। ତ ଜଗନ୍ନାଥ ବଲ୍ଲଭ ନାଟକମ୍ଡା ରଚନା କରିଛନ୍ତି ରାମାନନ୍ଦ ରାୟ। ପିଲାମାନେ ଭଲ ରଖନ୍ତୁ, ଶ୍ରୀ ଚୈତନ୍ୟ ଯେତେବେଳେ ଓଡ଼ିଶା ଆସିଥିଲେ, ପ୍ରଥମେ ସେ ରାମାନନ୍ଦ ରାୟଙ୍କୁ ସାକ୍ଷାତ କରିଥିଲେ। ସେ ସମୟଟା ହେଉଛି ପିଲାମାନେ ପ୍ରତାପ ରୁଦ୍ରଦେବଙ୍କର ଶାସନ ସମୟ। କିଛି ଏକ୍ସଟ୍ରା ପଏଣ୍ଟ କହିଦେଉଛି। ନଅ ନମ୍ବର ପ୍ରଶ୍ନଟା ଦେଖିବା, ଦ ସେଭେନ୍ ଇୟର୍ ୱାର୍ ହେଲ୍ଡ ବିଟୱିନ୍ ହ୍ୱିଚ୍ ରୁଲର୍ ଅଫ୍ ବିଜୟନଗର ଏଣ୍ଡ ଓଡ଼ିଶା। ପିଲାମାନେ ସପ୍ତବର୍ଷୀୟ ଯୁଦ୍ଧ ତ ସେପଟେ ୱାର୍ଲଡ ହିଷ୍ଟ୍ରି ଗୋଟେ ଚାଲିଥିଲା ଫ୍ରାନ୍ସ ଆଉ ଇଂଲଣ୍ଡ ଭିତରେ, ଯେତେବେଳେ ବର୍ବନ୍ ଡାଇନେଷ୍ଟି ଶାସନ କରୁଥିଲା, ଅର୍ଥ ସିନା ପକେଟରେ ନଥିଲା, ଶାସନ ଚାଲିଥିଲା, ଯାହା ପାଇଁକି ଫ୍ରାନ୍ସ ରେଭୁଲ୍ୟୁସନ୍ ହୋଇଗଲା। କିନ୍ତୁ ଓଡ଼ିଶାରେ ମଧ୍ୟ ଗୋଟେ ସାତ, ଓଡ଼ିଶା ଆଉ ବିଜୟନଗର ଭିତରେ ମଧ୍ୟ ଗୋଟେ ସପ୍ତବର୍ଷ ଯୁଦ୍ଧ ଲାଗିଥିଲା। ତ ସେ ସମୟରେ ଓଡ଼ିଶାର ରାଜା କିଏ ଥିଲେ ଆଉ ବିଜୟନଗର ରାଜା କିଏ ଥିଲେ ଦେଖିବା, ପ୍ରତାପ ରୁଦ୍ରଦେବ ଆଣ୍ଡ କୃଷ୍ଣଦେବରାୟ, ପ୍ରତାପ ରୁଦ୍ରଦେବ ଆଣ୍ଡ କ୍ୱାଲିକୁତବ ଶାହା, ବୀରଭଦ୍ର ଆଣ୍ଡ ପ୍ରତାପ ରୁଦ୍ରଦେବ, ଜଗମୋହିନୀ ଆଣ୍ଡ କୃଷ୍ଣଦେବରାୟ। ପିଲାମାନେ ସବୁଯାକ କ୍ୟାରେକ୍ଟର ଯେଉଁ ମୁଁ ନାଁ ଗୁଡ଼ାକ ପଢ଼ିଲି, ସବୁ ପ୍ରତାପ ରୁଦ୍ରଦେବ ସମ୍ପର୍କ ଆପଣମାନେ ଦେଖିନେବେ ବହିରୁ। ପରୀକ୍ଷା ପାଇଁ ସବୁ ଚରିତ୍ର ଗୁରୁତ୍ୱପୂର୍ଣ୍ଣ, ଷ୍ଟାର ବାଲା ପ୍ରଶ୍ନ ଆସିଯିବ, କେଉଁ ପରୀକ୍ଷାରେ କିଛି ଗ୍ୟାରେଣ୍ଟି ନାହିଁ। ତ ଏଇ ସପ୍ତବର୍ଷ ଯୁଦ୍ଧଟି ଯେଉଁ ହେଇଥିଲା ବିଜୟନଗର ଆଉ ଓଡ଼ିଶା ଭିତରେ ହେଇଥିଲା, ଓଡ଼ିଶାରୁ ଥିଲେ ପ୍ରତାପ ରୁଦ୍ରଦେବ, ବିଜୟନଗରର ସମ୍ରାଟ ଥିଲେ କୃଷ୍ଣଦେବରାୟ, ଏଇ ଦୁଇଙ୍କ ମଧ୍ୟରେ ଏହି ସାତ ବର୍ଷ ଯୁଦ୍ଧ ଚାଲିଥିଲା ପିଲାମାନେ। ଏବଂ ଯୁଦ୍ଧର ପରିଣତିରେ ସେତେବେଳେ ପ୍ରତାପ ରୁଦ୍ରଦେବ ତାଙ୍କର ପୁତ୍ର ବୀରଭଦ୍ରଙ୍କୁ ହରାଇ ବସିଥିଲେ। ତାପରେ ଦେଖିବା ଦଶ ନମ୍ବର ପ୍ରଶ୍ନ, ଦଶ ନମ୍ବର ପ୍ରଶ୍ନଟି କ'ଣ କହୁଛି ପିଲାମାନେ, ଇନ୍ ହ୍ୱିଚ୍ ଇୟର୍ ଦ ପୋଷ୍ଟ ଅଫ୍ ପଲିଟିକାଲ ଏଜେଣ୍ଟ କ୍ରିଏଟେଡ୍ ୱିଥ୍ ହେଡ଼କ୍ୱାର୍ଟର୍ସ ଏଟ୍ ସମ୍ବଲପୁର ଟୁ ସୁପରଭାଇଜ୍ ଦ ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଦ 24 ଫ୍ୟୁଡେରାଲ୍ ଷ୍ଟେଟ୍। ପିଲାମାନେ ଯେଉଁ ମେଜର୍ ଅଫ୍ ପ୍ରିନ୍ସଲି ଷ୍ଟେଟ୍ ଆପଣମାନଙ୍କର ସିଲାବସ୍ରେ ରହିଅଛି, ଯେଉଁ PGT ହେଉ କି SSB ନନ୍ ଗଭର୍ଣ୍ଣମେଣ୍ଟ ଏଡ଼୍ର, ସେ ଓଡ଼ିଶା ହିଷ୍ଟ୍ରିର ସେ ସିଲାବସ୍ରୁ ମୁଁ ଏଇଟା ଆଣିଛି ମେଜର୍ ଅଫ୍ ପ୍ରିନ୍ସଲି ଷ୍ଟେଟ୍ରେ। ଓଡ଼ିଶାରେ 24 ଗୋଟି ଫ୍ୟୁଡେରାଲ୍ ଷ୍ଟେଟ୍ ଯେଉଁ ଥିଲା ତାକୁ ଶାସନ କରିବା ପାଇଁ
ବ୍ରିଟିଶ କ'ଣ କଲା, ପଲିଟିକାଲ ଏଜେଣ୍ଟ ନିଯୁକ୍ତି କଲା। ତ କେଉଁ ବର୍ଷ ସେ ପଲିଟିକାଲ ଏଜେଣ୍ଟ ନିଯୁକ୍ତି କଲା ପ୍ରଥମ ଥର, ଯେଉଁଟାକି ସେ ପଲିଟିକାଲ ଏଜେଣ୍ଟର ମେନ୍ ଅଫିସ ଥିଲା ସମ୍ବଲପୁରରେ। ତ ଆମକୁ ଇୟର୍ଟା ଏଇଠି ପ୍ରଶ୍ନ ହେଇଛି। ତ ଆପଣମାନେ ଆଉ ଗୋଟେ ପ୍ରଶ୍ନ ହେଇପାରେ ଯେ ହେଡ଼କ୍ୱାର୍ଟର କେଉଁଠି ଥିଲା ପଲିଟିକାଲ ଏଜେଣ୍ଟର ବ୍ରିଟିଶ ସମୟରେ, ବୋଲେ ଆପଣ ସମ୍ବଲପୁର ଲେଖିପାରିବେ। ତ ପିଲାମାନେ ଏଇଠି ଆମେ ଦେଖିବା କେଉଁ ବର୍ଷରେ ଏଇଠି ହେଇଥିଲା, ଦଶ ନମ୍ବରର 1920, 1921, 1922, 1923। ତ ପିଲାମାନେ ଦଶର ଏଇଠି ଉତ୍ତରଟା ହେବ ସି 1922। 1922 ମସିହାରେ ବ୍ରିଟିଶ ସୃଷ୍ଟି କଲା ପଲିଟିକାଲ ଏଜେଣ୍ଟ, ଯାହାର ମୁଖ୍ୟ ଅଫିସ ରଖିଲା ସମ୍ବଲପୁରରେ। ତାଙ୍କର କାମ ଥିଲା ସୁପରଭାଇଜ୍ ଦ ଆଡ଼ମିନିଷ୍ଟ୍ରେସନ୍ ଅଫ୍ 24 ଫ୍ୟୁଡରାଲ ଷ୍ଟେଟ୍। 24 ଗୋଟି ଫ୍ୟୁଡରାଲ ଷ୍ଟେଟ୍କୁ ସେମାନେ ସୁପରଭାଇଜ୍ କରିବେ, ଶାସନ ଦେଖାଶୁଣା କରିବେ। ତାପରେ ବର୍ତ୍ତମାନ ଆମେ ଦେଖିବା 11 ନମ୍ବର ପ୍ରଶ୍ନ, ହୁ ସେଟ୍ ଅପ୍ ଦ ଷ୍ଟେଟ୍ ପିପୁଲ୍ସ କନ୍ଫରେନ୍ସ ଇନ୍ ଓଡ଼ିଶା। ପିଲାମାନେ ଷ୍ଟେଟ୍ ପିପୁଲ୍ସ କନ୍ଫରେନ୍ସ ଓଡ଼ିଶା କିଏ ସ୍ଥାପନ କରିଥିଲା, ଚରଣ ପଟ୍ଟନାୟକ, ପବିତ୍ର ମୋହନ, ପବିତ୍ର ମୋହନ ପ୍ରଧାନ, ନବକୃଷ୍ଣ ଚୌଧୁରୀ, ସାରଙ୍ଗଧର ଦାସ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, କନଫ୍ୟୁଜ୍ କରିବାକୁ ଏ ପ୍ରଶ୍ନଟା ପୁରା ହିଟ୍ ପ୍ରଶ୍ନଟା। ତ ପିଲାମାନେ ଏଇଠି 11ର ଉତ୍ତରଟି ହେବ ଡି, ସାରଙ୍ଗଧର ଦାସଙ୍କର ନେତୃତ୍ୱରେ ଷ୍ଟେଟ୍ ପିପୁଲ୍ସ କନ୍ଫରେନ୍ସ ଇନ୍ ଓଡ଼ିଶା ସ୍ଥାପନ ହୋଇଥିଲା, ଯେଉଁଟାକି ପିଲାମାନେ ସୀତାରାମାୟା ମଧ୍ୟ ଆସିକି ତାର ମୁଖ୍ୟ ପଦବୀରେ ରହିଥିଲେ, ନ୍ୟାସନାଲ ଲେଭେଲର ଲିଡ଼ର, ଯିଏକି ଗାନ୍ଧୀଙ୍କର ସହଯୋଗୀ। ତାପରେ ଆମେ ଦେଖିବା 12 ନମ୍ବର ପ୍ରଶ୍ନ, ପିଲାମାନେ 11ର ଉତ୍ତରଟା ହେଲା ଡି। 12 ନମ୍ବର ପ୍ରଶ୍ନକୁ ଦେଖିବା, ହୁ ଲିଡ୍ ନୀଳଗିରି ପ୍ରଜାମଣ୍ଡଳ ମୁଭମେଣ୍ଟ। ନୀଳଗିରି ପ୍ରଜାମଣ୍ଡଳ ମୁଭମେଣ୍ଟର ଲିଡ୍ କିଏ କରିଥିଲା, ପିଲାମାନେ ମନେ ରଖନ୍ତୁ, ପ୍ରେସିଡେଣ୍ଟ ପଚାରିନି, ଲିଡ୍ ପଚାରିଛି। ଚରଣ ପଟ୍ଟନାୟକ, ପବିତ୍ର ମୋହନ ପ୍ରଧାନ, କୈଳାସ ଚନ୍ଦ୍ର ମହାନ୍ତି, ସାରଙ୍ଗଧର ଦାସ। ସତର୍କତାର ସହିତ ଆନ୍ସର କରିବେ, ଆପଣଙ୍କର ପ୍ରେସିଡେଣ୍ଟ ପଚାରିଲେ ଅଲଗା ହେଇଯିବ। ତ ଏଇଠି 12 ନମ୍ବରର ପିଲାମାନେ ଉତ୍ତରଟା ହେଉଛି ସି, କୈଳାସ ଚନ୍ଦ୍ର ମହାନ୍ତି ନୀଳଗିରି ପ୍ରଜାମଣ୍ଡଳ ମୁଭମେଣ୍ଟର ନେତୃତ୍ୱ ନେଇଥିଲେ। ତାପରେ ଦେଖିବା 13 ନମ୍ବର ପ୍ରଶ୍ନ, 13 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ, ହୁ ଲିଡ୍ ଦ ତାଲଚେର ପ୍ରଜାମଣ୍ଡଳ ମୁଭମେଣ୍ଟ। ତାଲଚେରରେ ମଧ୍ୟ ପ୍ରଜାମଣ୍ଡଳ ମୁଭମେଣ୍ଟ ଦେଖାଦେଇଥିଲା ପିଲାମାନେ। ତାଲଚେରର ପ୍ରଜାମଣ୍ଡଳ ମୁଭମେଣ୍ଟର ନେତୃତ୍ୱ କିଏ ନେଇଥିଲେ, ଚରଣ ପଟ୍ଟନାୟକ, ପବିତ୍ର ମୋହନ ପ୍ରଧାନ ଏଣ୍ଡ ନବକୃଷ୍ଣ ଚୌଧୁରୀ, କୈଳାସ ଚନ୍ଦ୍ର ମହାନ୍ତି, ସାରଙ୍ଗଧର ଦାସ। ତ ପିଲାମାନେ 13 ନମ୍ବରର ଉତ୍ତରଟା ହେବ ବି, ପବିତ୍ର ମୋହନ ପ୍ରଧାନ ଏଣ୍ଡ ନବକୃଷ୍ଣ ଚୌଧୁରୀ। ଦୁଇ ଜଣ ଯାକ ମିଶିକି ତାଲଚେର ପ୍ରଜାମଣ୍ଡଳ ମୁଭମେଣ୍ଟର ନେତୃତ୍ୱ ନେଇଥିଲେ। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ, ହ୍ୱିଚ୍ ପିରିୟଡ୍ ଇଜ୍ ଦ ଫାଷ୍ଟ ପ୍ରିମିୟରସିପ୍ ଅଫ୍ ମହତା। ପ୍ରିମିୟରସିପ୍ ବୋଲି କିଛି କନଫ୍ୟୁଜ୍ ହେବେନି ପିଲାମାନେ, ପ୍ରାଇମ୍ ମିନିଷ୍ଟରସିପ୍ ଯେବେ ହେଇଥିଲେ, ମହତା ମଧ୍ୟ ପ୍ରାଇମ୍ ମିନିଷ୍ଟର ହେଇଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ, କେଉଁ ସମୟରୁ କେଉଁ ସମୟ ଡାଇଲି ଏଇଠି ପ୍ରଶ୍ନ ପଚାରିଛି। 1942-1946, 1946-1950, 1950-1954, 1954-1960। ତ ପିଲାମାନେ ଏଇଠି 14ର ଉତ୍ତରଟା ହେବ ବି, 1946ରୁ 1950 ମସିହାରେ ହରେକୃଷ୍ଣ ମହତାବ କ'ଣ କରିଥିଲେ, ପ୍ରଥମେ ପ୍ରାଇମ୍ ମିନିଷ୍ଟର ହେଇଥିଲେ। ତାପରେ ପିଲାମାନେ ସେ ନେତୃତ୍ୱ ମଧ୍ୟ ନେଇଥିଲେ, ଅନେକ ସଂସ୍କାର ମଧ୍ୟ ଆଣିଥିଲେ, କିନ୍ତୁ ମନେ ରଖନ୍ତୁ ଓଡ଼ିଶାର ପ୍ରଥମ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି କିଏ, କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ପାରଳାଖେମୁଣ୍ଡରୁ ବିଲଙ୍ଗ କରୁଥିଲେ, ସେ ପ୍ରଥମ କଂଗ୍ରେସ ମିନିଷ୍ଟ୍ରି, ଫାର୍ଷ୍ଟ କଂଗ୍ରେସ ମିନିଷ୍ଟ୍ରି, ସେକେଣ୍ଡ କଂଗ୍ରେସ ମିନିଷ୍ଟ୍ରି ସେ ସମୟରେ ଇଲେକ୍ସନ୍ ହେଇଥିଲା, ସେ ଭିତରୁ ସିଏ ମାନେ ଗଭର୍ଣ୍ଣରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇକି ପ୍ରଥମ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଦ୍ୱିତୀୟରେ ହେଇଥିଲେ ଆପଣଙ୍କର କିଏ, ଯିଏକି ବିଶ୍ୱନାଥ ଦାସ, ସେ ହେଇଥିଲେ ଦ୍ୱିତୀୟରେ। କିନ୍ତୁ ମହତାବ ଯେଉଁ ଅନ୍ୟଥର ହେଇଥିଲେ, ତାଙ୍କର ପ୍ରଥମ ଥର ପ୍ରାଇମ୍ ମିନିଷ୍ଟରସିପ୍ଟା କେଉଁଟା ଥିଲା, ଏଇଠି ପ୍ରଶ୍ନ ପଚାରିଛି। ତେଣୁ ଏଇଠି 14ର ଉତ୍ତରଟା ହେବ ବି, 1946-1950। ତାପରେ ଦେଖିବା ଆମେ 15 ନମ୍ବର ପ୍ରଶ୍ନ, 15 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ, ଆମେ ଦେଖିନେବା, ହ୍ୱିଚ୍ ସିଟି ରିକମେଣ୍ଡେସନ ବାଇ ଦ ହବକ୍ କମିଟି ଫର୍ କ୍ୟାପିଟାଲ ଅଫ୍ ଓଡ଼ିଶା। ପିଲାମାନେ ଓଡ଼ିଶାରେ ରାଜଧାନୀ ହେବା ପାଇଁ ହବକ୍ କମିଟି ଗୋଟିଏ ନାମ ସୁପାରିଶ କରିଥିଲା ବ୍ରିଟିଶ ଆଗରେ, ସେଇ ନାମଟି କ'ଣ, ଭୁବନେଶ୍ୱର, କଟକ, ରଙ୍ଗେଇଲୁଣ୍ଡା, ଚୌଦ୍ୱାରା। ତ ପିଲାମାନେ ଏଠି 15ର ଉତ୍ତରଟା ହେବ ବି, କଟକ। ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହେଲା ପିଲାମାନେ, ତାର ରାଜଧାନୀ କରିବା ପାଇଁ ଓଡ଼ିଶାର ଗୋଟିଏ ସ୍ଥାନକୁ ସ୍ଥିର କରାଯାଇଥିଲା, ସେ ଭିତରେ ହବକ୍ କମିଟି ଗୋଟିଏ ସ୍ଥାନକୁ ରେକମେଣ୍ଡ କରିଥିଲା,
ସେଇଟା ହେଉଛି ପିଲାମାନେ କଟକ, କଟକକୁ ରାଜଧାନୀ କରିବା ପାଇଁ। ତାପରେ ଦେଖିବା ପିଲାମାନେ ଷୋହଳ ନମ୍ବର, ହ୍ୱିଚ୍ କମିଟି ରିକମେଣ୍ଡେଡ୍ ଦା ଚୌଦ୍ୱାର ସୁଡ୍ ବି କ୍ୟାପିଟାଲ ଫର୍ ନ୍ୟୁ ଓଡ଼ିଶା ପ୍ରୋଭିନ୍ସ ଡ୍ୟୁରିଂ ଟାଇଡ୍ ଅଫ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆ ବିଶ୍ୱନାଥ ଦାସ। ଦେଖନ୍ତୁ ପିଲାମାନେ, ବିଶ୍ୱନାଥ ଦାସ ତ ଆମର ପ୍ରଧାନମନ୍ତ୍ରୀ ମଧ୍ୟ ହେଇଥିଲେ, କେଉଁ କମିଟି ରେକମେଣ୍ଡ କରିଥିଲା ଚୌଦ୍ୱାରକୁ କଟକର ଏ ଓଡ଼ିଶାର ରାଜଧାନୀ କରାଯାଉ, ଯେତେବେଳେ ଓଡ଼ିଶା ନୂତନ ଭାବରେ ଗୋଟିଏ ପ୍ରୋଭିନ୍ସ ହେଲା, ପ୍ରଦେଶ ହେଲା, ସେ ସମୟରେ କଂଗ୍ରେସର ସରକାର ଥିଲା ବିଶ୍ୱନାଥ ଦାସଙ୍କ ଅଧୀନରେ। ବିଶ୍ୱନାଥ ଦାସ କଂଗ୍ରେସର ସରକାର କରିଥିଲେ, ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିଲେ, କେଉଁ କମିଟି ବସିଥିଲା ଯିଏକି ଚୌଦ୍ୱାରକୁ ଓଡ଼ିଶାର ରାଜଧାନୀ କରିବା ପାଇଁ ରେକମେଣ୍ଡ କରିଥିଲା। ହବ କମିଟି, ଜନେସ କମିଟି, ଡାଇନି କମିଟି, ମେକଡୋନେଲ କମିଟି। ତ ପିଲାମାନେ ଏଠି ଷୋହଳର ଉତ୍ତରଟା ହେବ ସି, ଡାଇନି କମିଟି। ଗୋଟିଏ କମିଟି ଥିଲା ଡାଇନି କମିଟି, ଯିଏକି ରେକମେଣ୍ଡ କରିଥିଲା ଚୌଦ୍ୱାରକୁ କରିବା ପାଇଁ। ଚୌଦ୍ୱାରଟା ମଧ୍ୟ ଶିଳ୍ପ ଥିଲା, ଆଉ ତେଣୁ ସେଇଠି ମଧ୍ୟ ବ୍ରିଟିଶମାନେ ବାଣିଜ୍ୟ କେନ୍ଦ୍ରଟା ଥିଲା, ସେ କମିଟି ସେଇଟା ରେକମେଣ୍ଡ କରିଥିଲା। ତାପରେ ଆମେ ଦେଖିବା ପିଲାମାନେ ସତର ନମ୍ବର ପ୍ରଶ୍ନ, ସତର ନମ୍ବର ପ୍ରଶ୍ନ କ'ଣ କହୁଛି, ଇନ୍ ହ୍ୱିଚ୍ ଇୟର୍ ଲକ୍ଷ୍ମଣ ନାୟକ ସେଣ୍ଟେନ୍ସ ଟୁ ଡେଥ୍। ଦେଖନ୍ତୁ ପିଲାମାନେ, ଆଜି ଆମେ କି ସୌଭାଗ୍ୟ, ଗୋଟେ ଶହୀଦଙ୍କର କଥା ଆଜି ପ୍ରଶ୍ନରେ ଆମେ ଆଲୋଚନା କରୁଛେ, ଯିଏକି ଶହୀଦ ଲକ୍ଷ୍ମଣ ନାୟକ, କେଉଁ ବର୍ଷ ତାଙ୍କୁ ମୃତ୍ୟୁ ସଜା ଦିଆଯାଇଥିଲା, ମୃତ୍ୟୁଦଣ୍ଡ ଦିଆଯାଇଥିଲା, ହ୍ୱିଚ୍ ଇୟର୍, ଡେଟ୍ ଆଣ୍ଡ ଇୟର୍ ଆମେ ଆଲୋଚନା କରିଦେବା। 29 ଅଗଷ୍ଟ 1942, 29 ଏପ୍ରିଲ 1942, 29 ଅଗଷ୍ଟ 1943, 29 ଏପ୍ରିଲ 1943। କନଫ୍ୟୁଜ୍ ହେଲା ଭଳିଆ ପିଲାମାନେ ଡେଟ୍ଟା ଏପଟ ସେପଟ ଦେଇଛି, ଯେଉଁଟାକି ଡେଟ୍ ତ ସିରିଏଲ୍ ଦେଲେ ପିଲାମାନଙ୍କର କନଫ୍ୟୁଜ୍ ହେବ। ଲାଷ୍ଟ ଟାଇମ୍ SSB ପ୍ରାୟ ଭୁଲ ସେ ପ୍ରକାର ହେଇଛି ପିଲାମାନଙ୍କର ୱାର୍ଲଡ ହିଷ୍ଟ୍ରିରେ। ତ ସତର ନମ୍ବରର ପିଲାମାନେ ଏଇଠି ଉତ୍ତରଟି ହେବ ସି, ସତର ନମ୍ବର ସି ହେଲା 29 ଅଗଷ୍ଟ 1943 ଏହି ମହାନାୟକଙ୍କର ଶହୀଦ ହୋଇଯାଇଥିଲେ, ଯାହାଙ୍କୁ ମୃତ୍ୟୁ ସଜା ଶୁଣାଯାଇଥିଲା। ଲକ୍ଷ୍ମଣ ନାୟକ ପିଲାମାନେ କୋରାପୁଟ ଅଞ୍ଚଳର, ବୁଝିଲେ। ତାପରେ ଦେଖିବା ଅଠର ନମ୍ବର କ'ଣ କହୁଛି ପ୍ରଶ୍ନ, ଇନ୍ ହ୍ୱିଚ୍ ପ୍ରଜାମଣ୍ଡଳ ମୁଭମେଣ୍ଟ କିଲ୍ଡ ବ୍ରିଟିଶ ଏଜେଣ୍ଟ ମେଜର ବେଜଲ ଗେଟ୍। ପିଲାମାନେ, ବ୍ରିଟିଶମାନଙ୍କ ତରଫରୁ ଏଜେଣ୍ଟମାନଙ୍କୁ ନିଯୁକ୍ତି କରାଯାଇଥିଲା ବିଭିନ୍ନ ଫ୍ୟୁଡିଟାରୀ ଷ୍ଟେଟ୍ ଗୁଡ଼ିକର କଥା ବୁଝିବା ପାଇଁ, ରାଜାମାନଙ୍କୁ ସାହାଯ୍ୟ କରିବା ପାଇଁ, କର ସଂଗ୍ରହ କରିବା ପାଇଁ, ସବୁ ବିଭିନ୍ନ ପ୍ରକାର ଦାୟିତ୍ୱ। ତ କେଉଁ ପ୍ରଜାମଣ୍ଡଳ ମୁଭମେଣ୍ଟରେ ବ୍ରିଟିଶର ଏଜେଣ୍ଟ ମେଜର ବେଜଲ ଗେଟ୍, ଷ୍ଟାର ବାଲା ପ୍ରଶ୍ନ ପିଲାମାନେ, କେଉଁ ପରୀକ୍ଷାରେ ନ ଆସିକି ନାହିଁ ପଳି ଆସୁଛି, ସେ ମୃତ୍ୟୁବରଣ କରିଥିଲେ ବା ତାଙ୍କୁ ମାରିଦେଇଥିଲେ ପ୍ରଜାମଣ୍ଡଳ ମୁଭମେଣ୍ଟ ସମୟରେ, ଢେଙ୍କାନାଳ, ରଣପୁର, ତାଲଚେଳ, ନୟାଗଡ଼। ତ ପିଲାମାନେ ଏଇଠି ଉତ୍ତରଟି ଅଠରର ହେବ ବି, ଯେଉଁଟାକି ରଣପୁର, ରଣପୁରରେ, ରଣପୁର ପ୍ରଜାମଣ୍ଡଳ ମୁଭମେଣ୍ଟ ସମୟରେ ମେଜର ବେଜଲ ଗେଟ୍ଙ୍କର ମୃତ୍ୟୁ ହୋଇଥିଲା ବା ତାଙ୍କୁ ମାରିଦେଇଥିଲେ। ତାର କାରଣ ରହିଛି ପିଲାମାନେ, ମେଜର ବେଜଲ ଗେଟ୍ ସାଧାରଣ ଜନତା ଉପରେ ଫାୟାର କରି ଅର୍ଡ଼ର ଦେଇଦେଇଥିଲେ ରାଜାଙ୍କର ସପକ୍ଷରେ, ଆଉ ପ୍ରଜାମାନେ ପୁରା ତାତିକି ଥିଲେ, ବେଜଲ ଗେଟ୍ଙ୍କୁ ମାରିଦେଲେ। ସେଇଠୁ କିନ୍ତୁ ବ୍ରିଟିଶ ରକ୍ତାଭିମୁଖ ହୋଇଯାଇଥିଲା ଏବଂ ଲୋକମାନଙ୍କୁ ଅତ୍ୟନ୍ତ ନିର୍ଯାତନା ଦେଇଥିଲା। ଆପଣମାନେ ପୁସ୍ତକ ପଢ଼ନ୍ତୁ, ଜାଣିବେ ଆମର ଶହୀଦମାନଙ୍କର ସ୍ମୃତି ଏବଂ ଆମ ଓଡ଼ିଶାର ବୀରତ୍ୱର କାହାଣୀ ଏବଂ ସଂଘର୍ଷ। ତାପରେ ଦେଖିବା ଆମେ 19, ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଇୟର୍ ଡାଇଡ୍ ଗୋପବନ୍ଧୁ ଦାସ। ଓ ଆହୁରି କି ଗୌରବର କଥା ପିଲାମାନେ, ଗୋପବନ୍ଧୁ ଦାସଙ୍କୁ ବି ଆଜି ଆମେ ମନେ ପକାଇଲେ, ଯିଏକି ସମସ୍ତଙ୍କର ଦୁଃଖୀରେ ଦୁଃଖ, ନିଜ କଥା କେବେ ଚିନ୍ତା କରିନା, ଗୋପବନ୍ଧୁ ଦାସଙ୍କର ମୃତ୍ୟୁ କେବେ ହେଇଛି। ତ ପିଲାମାନେ 18 ଜୁନ୍ 1928, 17 ଜୁନ୍ 1928, 18 ଜୁନ୍ 1927, 17 ଜୁନ୍ 1926, ଡେଟ୍ ଗୁଡ଼ିକ କନଫ୍ୟୁଜ୍ ହେଲା ଭଳିଆ ଅଛି, ଆପଣମାନେ ଦେଖିନେବେ। 19 ନମ୍ବରର ଉତ୍ତରଟା ହେବ ବି, 19 ନମ୍ବର ଉତ୍ତରଟା ହେଲା ବି, 17 ଜୁନ୍ 1928 ଗୋପବନ୍ଧୁ ଦାସଙ୍କର ଦେହାନ୍ତ ହୋଇଥିଲା। ତାପରେ ଦେଖିବା ଆମ ପିଲାମାନେ 20 ନମ୍ବର ପ୍ରଶ୍ନ, ପିଲାମାନେ ଏଇ ଭିଡ଼ିଓର ଏଇଟା ଶେଷ ପ୍ରଶ୍ନ, କିନ୍ତୁ ଆପଣମାନେ କେବେ ଢିଲା କରିବେନି, ଯେଉଁ ସମୟଟି ଆଜି ଆପଣମାନେ ସରେଇ ଦେଉଛନ୍ତି, ଭାବୁଛନ୍ତି କିଛି ମୁଁ ଅନ୍ୟ କାମରେ ବ୍ୟସ୍ତ ହେବି, ସେହି ସମୟଟି ଏବେ ଆସିଲେ ଖୋଜିଲେ ବି ଆପଣମାନେ ପାଇବେ ନାହିଁ। ପରୀକ୍ଷା ପୂର୍ବରୁ ଯେତେବେଳେ ଅକୃତକାର୍ଯ୍ୟ ହୋଇଯିବେ କୌଣସି କାରଣବଶତଃ, ଠାକୁର ଆପଣଙ୍କ ପ୍ରତି ନିର୍ଦ୍ଦୟ ହୋଇଗଲେ, ଆପଣ ପରୀକ୍ଷାରେ ଯଦି ସଫଳତା ପ୍ରାପ୍ତ ହେଲେନି, ସେଦିନ ଖାଲି ନିଜ ମନକୁ ବୁଝେଇବେ, କିନ୍ତୁ ଅନୁଭବ କରିଦେବେ, ନିଜ ବିବେକ ପଚାରିବ, ତୁ କେତେ ଘଣ୍ଟା ପଢ଼ିଥିଲୁ,
କେବେ ତୁ ବୁଲିଥିଲୁ, କେବେ ତୁ ଖେଳିଥିଲୁ। ଛାତ୍ରଛାତ୍ରୀ ଜୀବନରେ ସେ ଛୋଟିଆ ଭୁଲ ଆମେ କରିବା ନାହିଁ। ସମସ୍ତେ ଆଗକୁ ମାଡ଼ିଯିବା, ଆମର ଲକ୍ଷ୍ୟକୁ ଆମେ ହାସଲ କରିବା। ବାପା ମା' ଦେଖିଥିବା ସ୍ୱପ୍ନକୁ ଆମେ ସାକାର କରିବା। ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସଫଳତାର ନୂଆ ସିଡ଼ି ଚଢ଼ିକି। ଚାଲନ୍ତୁ 20 ନମ୍ବର ପ୍ରଶ୍ନଟା ଆଲୋଚନା କରିବା। ଇନ୍ ଅଗଷ୍ଟ 1922 ଆଫ୍ଟର ଦ ନନ୍ କୋପରେସନ୍ ମୁଭମେଣ୍ଟ ୱାଜ୍ ସସ୍ପେଣ୍ଡେଡ୍, ଦ ସିଭିଲ୍ ଡିସୋବିଡିଏନ୍ସ ଇନ୍କ୍ୱାରି କମିଟି କେମ୍ ଟୁ ଓଡ଼ିଶା ଅଣ୍ଡର ହୋମ୍ ଚେୟାରମ୍ୟାନ୍ସିପ୍। ଦେଖନ୍ତୁ ବୋଲେ ବଢ଼ିଆ ପ୍ରଶ୍ନଟି। ଅଗଷ୍ଟ 1922 ମସିହାରେ ନନ୍ କୋପରେସନ୍ ମୁଭମେଣ୍ଟ ସସ୍ପେଣ୍ଡ କରାଗଲା। ତାପରେ କ'ଣ ହେଲା, ଗୋଟେ ସିଭିଲ୍ ଡିସୋବିଡିଏନ୍ସ ଇନ୍କ୍ୱାରି କମିଟି ବସିଲା। ସେ କମିଟି ଓଡ଼ିଶାକୁ ବି ଆସିଥିଲା, ତାର ଚେୟାରମ୍ୟାନ୍ କିଏ ଥିଲେ, ପୁରା ବୁଲେଇ ଭାଙ୍ଗି ପ୍ରଶ୍ନଟା ବନା ହେଇଛି। ହରେକୃଷ୍ଣ ମହତାବ, ହାକିମ ଆଜମଲ ଖାନ, ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ। ଦେଖନ୍ତୁ ପିଲାମାନେ ଏଇଠି ଗୋଟେ ଟ୍ରିକ୍ଟି ଦେଖିବେ, କମିଟି ତିଆରି ହେଲା ନ୍ୟାସନାଲ୍ ଲେଭେଲ୍ରେ, ତ ଓଡ଼ିଶାର କିଛି ଆସିବାର ନାହିଁ। ଆପଣ 3ଟା ଓଡ଼ିଶା ନାଁକୁ ପ୍ରଥମେ ଲେଫ୍ଟ କରିଦେବେ, ଯେଉଁ ନ୍ୟାସନାଲ୍ ଲେଭେଲ୍ର ଲୋକଟି ରହିଲା ସିଏ ହେଉଛନ୍ତି ଚେୟାରମ୍ୟାନ୍। ତ ଏଇଟା ହାକିମ ଅଜମଲ ଖାନ୍, ସେଇ ଚେୟାରମ୍ୟାନ୍, 1922 ମସିହା ଅଗଷ୍ଟରେ ଯେଉଁ ନନ୍ କୋପରେସନ୍ ମୁଭମେଣ୍ଟ ସସ୍ପେଣ୍ଡ ହେଲା, ନନ୍ କୋପରେସନ୍ ମୁଭମେଣ୍ଟ ହେଲା, ସିଭିଲ୍ ଡିସୋବିଡିଏନ୍ସ ଯେଉଁ ଇନ୍କ୍ୱାରି କମିଟି ବସିଥିଲା ତାର ନେତୃତ୍ୱ ନେଇଥିଲେ ବା ଚେୟାରମ୍ୟାନ୍ ଥିଲେ, ଓଡ଼ିଶାକୁ ଆସିଥିଲେ ହାକିମ ଆଜମଲ ଖାନ୍। ଇଏ ଥିଲା ପିଲାମାନେ ଆମର 20 ନମ୍ବର ପ୍ରଶ୍ନ ଏ ଭିଡ଼ିଓର। ମୁଁ ଲଗାତାର ଆପଣମାନଙ୍କ ପାଇଁ ପ୍ରଶ୍ନ ଉତ୍ତର ଆଣିବି, କିଛି ବ୍ୟସ୍ତ ହେବେନି। ଆପଣମାନଙ୍କ ସମସ୍ତ ପାଠ୍ୟକ୍ରମକୁ ମାଇକ୍ରୋ ଭିଡ଼ିଓସ୍ ମାନେ ଆହୁରି ଛୋଟରୁ ଛୋଟ ଭିଡ଼ିଓ କରିକି ମୁଁ ଦେବି, ପ୍ରଶ୍ନ ଉତ୍ତର ବି ଦେବି। ଆପଣମାନେ ପ୍ରସ୍ତୁତ ଜାରି ରଖନ୍ତୁ, ନେଟ୍ ପାଇଁ ବି ପ୍ରଶ୍ନ ଉତ୍ତର କରିବି, କିଛି ବ୍ୟସ୍ତ ହେବେନି। ଆଉ ଯେଉଁ ଛାତ୍ରଛାତ୍ରୀମାନେ SSB ପରୀକ୍ଷାରେ ରିଟର୍ଣ୍ଣରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ଅନୁରୋଧ ଅଛି ଭାଇ ଭାଇ ପାଇଁ ଭିଡ଼ିଓଟିଏ କରିବି, ସୁନିଶ୍ଚିତ କରିକି ଦେବି, ଆପଣମାନଙ୍କର ପ୍ରତିଟି କଥା ରକ୍ଷା କରିବି। ମୁଁ ଆଶା କରୁଛି ମୋର ଏହି ଆଲୋଚନା ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଅତ୍ୟନ୍ତ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପ୍ରେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।